ବନ୍ଧୁଗଣ, ଆଜି ମୋର ଏକ ଛୋଟିଆ ସ୍ୱପ୍ନ ଥିଲା, ସ୍ୱପ୍ନ ପୁରା ହେଇଛି। ଯେଉଁ ସ୍ୱପ୍ନ କି କନ୍ଦଳେଇ ପାହାଡ଼ ଚଢ଼ିବା। ଗିରି ଲଙ୍ଘିଛନ୍ତି ଦିବ୍ୟାଙ୍ଗ, ଦୃଢ ମନୋବଳ ଓ ଆତ୍ମବିଶ୍ୱାସର ହୋଇଛି ବିଜୟ। ସାହସର ସହିତ ଜଙ୍ଗଲ ଓ ଦୁର୍ଗମ ପଥର ଚଟାଣ ଅତିକ୍ରମ କରି 1100 ଫୁଟ ପାହାଡ଼ର ଶିଖର ଉପରେ ପହଞ୍ଚି ଖୁସିରେ ହୋଇଛନ୍ତି ଆତ୍ମହରା। ଏଭଳି ଅସମ୍ଭବକୁ ସମ୍ଭବ କରାଇଛନ୍ତି ନୟାଗଡ଼ ଶରଣକୁଳ ଭିକାରିପଡ଼ା ସାହିର ଦୃଷ୍ଟିବାଧିତ ବାପିନା। ଶତ ପ୍ରତିଶତ ଦୃଷ୍ଟିବାଧିତ ବାପିନା ସାଧାରଣ ଯୁବକଙ୍କ ପରି ପାହାଡ଼ ଚଢ଼ିବାର ଦୁର୍ବାର ଏକ ସ୍ୱପ୍ନ ଦେଖିଥିଲେ। ଏହାକୁ ସାକାର କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ ତାଙ୍କର କୋଚ୍ ତ୍ରିଲୋଚନ ବେଉରା ଓ ସାମାଜିକ କର୍ମୀ ସୁଶାନ୍ତ କୁମାର ସାହୁ। ଶେଷରେ January 15 ରବିବାର ସକାଳେ ସାଧାରଣ ପୋଷାକ ସହିତ ହାତରେ ଖଣ୍ଡିଏ ଧଳା ବାଡ଼ି ଧରି ଚଢ଼ିଥିଲେ ପାହାଡ଼। ଚନ୍ଦକା ଡମପଡ଼ା ହାତୀ ଅଭୟାରଣ୍ୟର କନ୍ଦଳେଇ ଗାଁଠାରୁ ସେ ଆରମ୍ଭ କରିଥିଲେ ଯାତ୍ରା। ଦୁଇପଟେ ଜଙ୍ଗଲ ଓ ପଥର ଚଟାଣ ମଝିରେ ସରୁ ଏକ ପାଦଚଲା ରାସ୍ତା, ଟିକିଏ ଅସତର୍କ ହେଲେ ଝୁଣ୍ଟି ହୋଇ ପଡ଼ିଯିବାର ଭୟ। ଏଭଳି କ୍ଷେତ୍ରରେ ତାଙ୍କ ପାଇଁ ସବୁଠୁ ବଡ଼ ବାଧକ ଥିଲା ନିଜ ଆଖିର ଅନ୍ଧାର। ଏହା ସତ୍ତ୍ୱେ ବାପିନା 40 ମିନିଟ୍ ମଧ୍ୟରେ 3 କିଲୋମିଟର ତୀର୍ଯ୍ୟକ ପାହାଡ଼ି ରାସ୍ତା ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ହୋଇ ଉଠିଥିଲେ ଭାବୁକ। ପାହାଡ଼ର ମଥାନ ଉପରେ ଅଧିଷ୍ଠିତ କନ୍ଦଳେଇ ଦେବୀଙ୍କ ଆସ୍ଥାନ ନିକଟରେ ପ୍ରଣିପାତ ପୂର୍ବକ ଉଚ୍ଚାରିତ କରିଥିଲେ ଜୟ ଜଗନ୍ନାଥ ଓ ଭାରତ ମାତା କି ଜୟ। ଭାରତ ମାତା କି ଜୟ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ମୋର ଏକ ଛୋଟିଆ ସ୍ୱପ୍ନ ଥିଲା, ସ୍ୱପ୍ନ ପୁରା ହେଇଛି। ଯେଉଁ ସ୍ୱପ୍ନ କି କନ୍ଦଳେଇ ପାହାଡ଼ ଚଢ଼ିବା, ଏବଂ ଆଜି ସଫଳ ହେଇଛି। ସଫଳ କରିବା ପାଇଁ ମୋତେ ସୁଶାନ୍ତ ସାର୍ ଏବଂ ମୋର କ୍ରୀଡ଼ା ଗୁରୁ ଯଥା ତ୍ରିଲୋଚନ ବେହେରା ସାର୍ ଏବଂ ଅନେକ ସାମାଜିକ କର୍ମୀ ମୋତେ ସାହାଯ୍ୟ କରୁଛନ୍ତି। ସେମାନେ ସାହାଯ୍ୟ କରିବା ହେତୁ ମୁଁ ଆଜି ପ୍ରଥମ ସ୍ୱପ୍ନ ମୋର ପୁରା କରିଛି। ଆଗକୁ ବହୁତ ବଡ଼ ସ୍ୱପ୍ନ ରହିଛି। ତାର ଗୋଟେ ଛୋଟିଆ ସ୍ୱପ୍ନ ଥିଲା, ସେଦିନ ପାହାଡ଼ ଚଢ଼ିବ। ସାର୍, ସମସ୍ତେ ପାହାଡ଼ ଚଢ଼ୁଛନ୍ତି, ମୁଁ କେମିତି ପାହାଡ଼ ଚଢ଼ିବି? ତ ତାର ଏଇ ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ଚେଷ୍ଟା କରିଥିଲି। ଆଦିବାସୀ ଗ୍ରାମ କନ୍ଦଳେଇରେ ଏକ ପାହାଡ଼ଟିଏ ଅଛି, ସେ ପାହାଡ଼କୁ ସେ ଚଢ଼ିବାକୁ ଚେଷ୍ଟା କରିଥିଲା ଏବଂ ଚଢ଼ି ମଧ୍ୟ ସକ୍ସେସ୍ ହେଇଛି। ମୋତେ ଖୁସି ଲାଗୁଛି, ତାର ଏ ପାହାଡ଼ ଚଢ଼ାଟା ସାରା ଓଡ଼ିଶା ଆଜି ଦେଖୁଛି, ଆଉ ସେ ମଧ୍ୟ ସିଏ ବହୁତ ଖୁସି ଅଛି, ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି। ଏହା ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବାରେ ସହାୟକ ହେବ ବୋଲି ତାଙ୍କ କୋଚ୍ ତ୍ରିଲୋଚନ ବେଉରା କହିଥିବା ବେଳେ ବାପିନା କହିଛନ୍ତି ଆଗକୁ ଚଢ଼ିବି ଅନ୍ୟାନ୍ୟ ପାହାଡ଼। ଦୃଷ୍ଟିବାଧିତ ବାପିନା ପର୍ବତ ଆରୋହଣ କରି ପ୍ରମାଣିତ କରିଦେଲେ ଯେ ସଂକଳ୍ପ ଓ ଆତ୍ମବିଶ୍ୱାସ ନେଇ ଆଗକୁ ବଢ଼ିଲେ ଅସମ୍ଭବ ବି ହୋଇପାରିବ ସମ୍ଭବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।